ପ୍ରଥମ ଗୋପନାରାୟଣ ଦାସ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ତୃତୀୟ ଦିବସରେ ଅନୁଷ୍ଠିତ ହେଲା ଗୋଟିଏ ମ୍ୟାଚ୍। ବାଲେଶ୍ୱରର ସମ୍ରାଟ କ୍ଲବକୁ ହରାଇ ବିଜୟୀ ହେଲା କେନ୍ଦୁଝରର ୟୁନିକ୍ ଏକାଦଶ। ବାଲେଶ୍ୱରରେ ଆରମ୍ଭ ହୋଇଥିବା ଗୋପନାରାୟଣ ଦାସ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ତୃତୀୟ ଦିବସରେ ଗୋଟିଏ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱରର ସମ୍ରାଟ କ୍ଲବ ଓ କେନ୍ଦୁଝରର ୟୁନିକ୍ ଏକାଦଶ ମଧ୍ୟରେ ଅନୁଷ୍ଠିତ ହୋଇଥିବା ଏହି ମ୍ୟାଚ୍ରେ ସମ୍ରାଟ କ୍ଲବ ଟସ୍ ଜିତି ପ୍ରଥମେ ବ୍ୟାଟିଂ ପାଇଁ ନିଷ୍ପତ୍ତି ନେଇଥିଲା। ନିର୍ଦ୍ଧାରିତ 20 ଓଭରରେ ସମ୍ରାଟ କ୍ଲବ 111 ରନ୍ ସଂଗ୍ରହ କରିଥିଲା। ଟିମ୍ର ମନୋଜ କୁମାର ପାତ୍ର ସର୍ବାଧିକ 21 ରନ୍ ସଂଗ୍ରହ କରିଥିଲେ। ଶୁଭ୍ରାଂଶୁ ସେଠୀ 20 ଓ ନରୋତ୍ତମ ଭଞ୍ଜ 13 ରନ୍ କରିଥିଲେ। ୟୁନିକ୍ ଏକାଦଶର ବିଶ୍ୱଜିତ ଜେନା ସର୍ବାଧିକ 4ଟି ଓ ଭବାନୀ ଦାସ 2ଟି ୱିକେଟ୍ ନେଇଥିଲେ। ଜବାବରେ ବ୍ୟାଟିଂ କରିବାକୁ ଓହ୍ଲାଇ ୟୁନିକ୍ ଏକାଦଶ 5 ୱିକେଟ୍ ବିନିମୟରେ ବିଜୟ ଲକ୍ଷ୍ୟ ହାସଲ କରିଥିଲା। ଦଳର ଅତୀଶ ସାହା ସର୍ବାଧିକ 35 ରନ୍ କରିଥିବା ବେଳେ ଉଭୟ ପ୍ରକାଶ ବାରିକ ଓ ବିଶ୍ୱଜିତ ଜେନା 22 ରନ୍ ଲେଖାଏଁ ସଂଗ୍ରହ କରିଥିଲେ। ସମ୍ରାଟ କ୍ଲବର ପ୍ରଶାନ୍ତ ଗଙ୍ଗୋଇ ନିର୍ଦ୍ଧାରିତ 4 ଓଭରରୁ ଗୋଟିଏ ମେଡେନ୍ ଓଭର ପକାଇ ମାତ୍ର ଗୋଟିଏ ୱିକେଟ୍ ନେବାକୁ ସକ୍ଷମ ହୋଇଥିଲେ। ଦଳର ଉଦୟନାଥ ପାତ୍ର ମଧ୍ୟ ଗୋଟିଏ ୱିକେଟ୍ ନେଇଥିଲେ। ଶେଷରେ ୟୁନିଟ୍ ଏକାଦଶ 5 ୱିକେଟ୍ରେ ବିଜୟୀ ଘୋଷିତ ହୋଇଥିଲା। ଦଳର ବିଶ୍ୱଜିତ ଜେନାଙ୍କୁ ପ୍ଲେୟାର ଅଫ୍ the match ଭାବେ ଘୋଷଣା କରାଯାଇଥିଲା। କୁମାର ଚନ୍ଦନ ଓ ଶରତ କୁମାର ଜେନା ଏମ୍ପାୟାର ଭାବେ ଏହି ମ୍ୟାଚ୍କୁ ପରିଚାଳନା କରିଥିଲେ। ମ୍ୟାଚ୍ ପରେ ଆୟୋଜିତ ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ ଯୁବନେତା ବିକ୍ରମ ପଣ୍ଡା, ବାଲେଶ୍ୱର ଜିଲ୍ଲା କ୍ରୀଡ଼ା ସଂଘର ଯୁଗ୍ମ ସମ୍ପାଦକ କାର୍ତ୍ତିକ ନାୟକ, ଆର୍କିଟେକ୍ଟ ଅନିନ୍ଦ୍ୟ କର, ବାଲେଶ୍ୱର କ୍ରିକେଟ ଆସୋସିଏସନର ପୂର୍ବତନ ସମ୍ପାଦକ ସୁଜୟ ଆଚାର୍ଯ୍ୟ, ସାମାଜିକ କର୍ମୀ ସୌମେନ୍ଦ୍ର ଦାସ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ପ୍ଲେୟାର ଅଫ୍ the match ହୋଇଥିବା ଖେଳାଳିଙ୍କୁ ପୁରସ୍କୃତ କରିଥିଲେ। ଆଦର୍ଶ କ୍ଲବର ସମ୍ପାଦକ ଇଞ୍ଜିନିୟର ବିଭୁଦତ୍ତ ଦାସ, ଉପଦେଷ୍ଟା ରୋଟରିଆନ ମାତୃଦତ୍ତ ଦାସ ଓ ସୁବ୍ରତ କର, କ୍ଲବର ସଦସ୍ୟ ଶେଖ ମିନାଜ ଓ ଜ୍ଞାନେନ୍ଦ୍ର କୁମାର ପରିଡ଼ା ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।